ତମେ ଆମ ଇଜ୍ଜତ ଉପରେ ହାତ ପକେଇଛ, ସେ ହାତକୁ କାଟି ଆମେ ଫୋପାଡ଼ି ଦବୁ। ସେମାନେ ଆମ ମନ୍ଦିରର ପୂଜାରୀକୁ ମାରିଛନ୍ତି। ଫିଲ୍ମ ଫ୍ରାଇଡେରେ ରିଲିଜ ହୋଇଛି ମାୟାବୀ। ସତ ନିଜକୁ ପ୍ରକାଶ କରେ ନା ପ୍ରକାଶିତ ହୁଏ, କିଏ ସେ ସତର ସୂତ୍ରଧର, ମଣିଷ ନା ମାୟାବୀ? ଏଭଳି ଏକ ରୋମାଞ୍ଚକର କାହାଣୀକୁ ନେଇ ଫିଲ୍ମ ଫ୍ରାଇଡେରେ ରିଲିଜ ହେଲା ଓଡ଼ିଆ ଚଳଚ୍ଚିତ୍ର ମାୟାବୀ। ସେ ବିଷୟରେ ମୁଁ ଆପଣଙ୍କ ସଙ୍ଗେ କଥା ହେବିନି, ଅତି କମ୍ରେ ସିଏମ୍ ଅଫିସରୁ ଫୋନ୍ ଆସିବା ଦରକାର। ଚଳଚ୍ଚିତ୍ର ଚକ୍ଷୁ ବନ୍ଧନର ସଫଳତା ପରେ ଅନିସ୍ ଏଣ୍ଟରଟେନମେଣ୍ଟର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ମାୟାବୀର ଭୁବନେଶ୍ୱର ଆଇନକ୍ସ ଭବାନୀ ମଲ୍ରେ ପ୍ରିମିୟର ହୋଇଯାଇଛି। ୟାଙ୍କଠାରେ 500 ଟଙ୍କା କାଟିକି ରଖିବ। ପୂଜାରୀକୁ ମାରିଲା କି? ସୋ ଆଇ ଏମ୍ ଶ୍ୟୋର୍ କି ଦିସ୍ ଟାଇମ୍ ଇଟ୍ ୱିଲ୍ ହିଟ୍ ସମଥିଂ ଡିଫରେଣ୍ଟ। ଦ ଏଣ୍ଟାୟାର୍ ଟିମ୍ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟ ଓଡ଼ିଆ ସିନେମା ଦେବା ପାଇଁ, ଯେଉଁଥିରେ ଓଡ଼ିଆର ଆର୍ଟ ଆଣ୍ଡ କଲଚର ରହିଛି। ଆଣ୍ଡ ସବୁଠୁ ବଡ଼ କଥା, ଗୋଟେ ମର୍ଡ଼ର ସସ୍ପେନ୍ସ ଥ୍ରୀଲର, ଯେଉଁଟାକି ପୁରା ସିନେମା ଦେଖିଲେ ଆପଣ ଜାଣିପାରିବେ କି ପ୍ରକୃତ ମାୟା ବି କିଏ ଆଣ୍ଡ କିଏ ଏସବୁ ରଚିଛି। ନାଇଁ, କାହାଣୀ ତ ଲୋକମାନେ ଦେଖିଲେ ହିଁ ସେଇଟା ବୁଝିପାରିବେ, ଭିୱର ଦେଖିଲେ ସେଇଟା ଜାଣିପାରିବେ କାହାଣୀଟା କ'ଣ ଅଛି। ବଟ୍ ମୋଟାମୋଟି ଏଇଟା ଗୋଟେ ଆମର ସୋସିଆଲ କ୍ରାଇମ୍ ଥ୍ରୀଲର ରହିଛି, ସେଇଟା ଦେଖିଲେ ହିଁ ସମସ୍ତେ ଫିଲ୍ କରିପାରିବେ ଯେ ଆମେ କାହାଣୀରେ କ'ଣ ନୂତନତ୍ୱ ରହିଛି। ଗୋଟିଏ ଦଳିତ ପରିବାରର ଝିଅଟି ମନ୍ଦିରରେ ଦୁଷ୍କର୍ମର ଶିକାର ହେବା ଘଟଣାକୁ ନେଇ କାହାଣୀ ଆଗେଇଛି। ଏଥିରେ ଅମ୍ଲାନ ଜଣେ ଯୁବ ସାମ୍ବାଦିକ ପ୍ରକାଶ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କ ସ୍ତ୍ରୀ ଜ୍ୟୋତିକା ଭୂମିକାରେ ନଜର ଆସୁଛନ୍ତି ଭୂମିକା, ଯିଏକି ଜଣେ ଯୁବ ଆଇପିଏସ୍ ଅଧିକାରୀ। ଉଭୟ ଏହି ଦୁଷ୍କର୍ମ ଘଟଣାକୁ ନେଇ ନ୍ୟାୟର ଲଢେଇରେ ମୁହାଁମୁହିଁ ହେଉଛନ୍ତି ଏହି ଚଳଚ୍ଚିତ୍ରରେ। ନିଛକ ଓଡ଼ିଆ କାହାଣୀ ସହ ଭୂମିକା ଓ ଅମ୍ଲାନଙ୍କ ଯୋଡ଼ି ବେଶ ଦମଦାର ରହିଛି। ଏ ସିନେମାରୁ ପ୍ରଥମ କରି ଅମ୍ଲାନ ଏବଂ ଭୂମିକାଙ୍କ ଯୋଡ଼ି ଦେଖିବାକୁ ମିଳିବ। କାହାଣୀଟା ଗୋଟେ ଝିଅ ଉପରେ ଅତ୍ୟାଚାରକୁ ନେଇକରି କାହାଣୀର ପୃଷ୍ଠଭୂମି, ତାପରେ ଧୀରେ ଧୀରେ କେମିତି ଜଣକ ଅତ୍ୟାଚାର କେଉଁମାନେ କେମିତି ଫାଇଦା ନେଉଛନ୍ତି, ପଲିଟିକାଲ ମିଡ଼ିଆ ଏସବୁର ପାର୍ଟ କ'ଣ, ଗୋଟେ ଘଟଣା ଯଦି ଘଟଣା ଘଟିଯାଏ ତା ଉପରେ ଫୋକସ୍ କରାଯାଇଛି। ହଁ, ନିଶ୍ଚିନ୍ତ ଗୋଟେ ଭଲ ସିନେମା ଦେଖିବା ପାଇଁ ଲୋକ ଚାହୁଁଛନ୍ତି, ଆଉ ବାରମ୍ବାର ବି କହୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ଚାହୁଁଛନ୍ତି ଯେ ଭଲ ଫିଲ୍ମ ଦେଖିବା ପାଇଁ। ମୁଁ ଲୋକଙ୍କୁ କହୁଛି ଯେଉଁମାନଙ୍କର କମ୍ପ୍ଲେନ୍ ରହିଛି ଯେ ଭଲ ଫିଲ୍ମ ଆସୁନି, ରିମେକ୍ ଆସୁଛି, ସେମାନେ ଏ ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ମୁଁ ପ୍ରଚଣ୍ଡ ଆଶାବାଦୀ, ପ୍ରଯୋଜକଙ୍କର ନିର୍ଦ୍ଦେଶକଙ୍କର ଯେଉଁ ବଳିଷ୍ଠ ଭାବରେ ଯେଉଁ ତାଙ୍କର ପ୍ରୟାସ, ସେ ପ୍ରୟାସ ନିଶ୍ଚିନ୍ତ ଭାବରେ ଲୋକଙ୍କର ମନକୁ ଛୁଇଁବ ଏବଂ ମାୟାବୀ ଫିଲ୍ମଟି ଆମର ଓଡ଼ିଆ ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଲୋକଙ୍କର ଦର୍ଶକଙ୍କର ମନକୁ ପାଇବ। ସମ୍ପର୍କ, ସିଦ୍ଧାନ୍ତ ଆଉ ମାନବିକ ଭାବ ପ୍ରବଣତାକୁ ଆଧାର କରି ପ୍ରକୃତ ସତ ପାଖରେ ପହଞ୍ଚି ସତ୍ୟର ସ୍ୱରୂପକୁ ଖୋଜି ପାଇବାର ଏକ ରହସ୍ୟ ଘେରା ରୋମାଞ୍ଚକର କାହାଣୀକୁ ନେଇ ଦର୍ଶକଙ୍କ ଆଗକୁ ଆସିଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ତପନ କୁମାର ଦାସ ଥିବାବେଳେ ନିର୍ଦ୍ଦେଶକ ଅଛନ୍ତି ସୁଧାଂଶୁ ମୋହନ ସାହୁ। ଏଥିରେ ଥିବା ସମସ୍ତ ଗୀତ ବାପୁ ଗୋସ୍ୱାମୀ ଲେଖିଥିବାବେଳେ କଣ୍ଠଦାନ କରିଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ। ଗତକାଲି 16 ହଲ୍ରେ ଏହି ଫିଲ୍ମଟି ରିଲିଜ ହୋଇଥିବା ବେଳେ ଆସନ୍ତା ସପ୍ତାହରେ ଆଉ 10 ହଲ୍ରେ ରିଲିଜ ହେବ। ମଣିଷ ନା ମାୟାବୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।